କେନ୍ଦ୍ରାପଡ଼ା ଜିଲ୍ଲା ମାସାଖାଇ ବ୍ଲକ ରାଘବପୁର ପଞ୍ଚାୟତ ଅନ୍ତର୍ଗତ ରାଘବପୁର ଗ୍ରାମର ମୁଖ୍ୟ ରାସ୍ତା ଶୋଚନୀୟ ଅବସ୍ଥା, ଯାହା ଗୋଟିଏ ଗାଡ଼ି ଗଲେ ଅନ୍ୟ ଗାଡ଼ି ଯିବା ଆସିବା ଅସମ୍ଭବ। ଆଜି ବୁଧବାର ସନ୍ଧ୍ୟା ସମୟରେ ଗୁରୁତର ଆକ୍ସିଡେଣ୍ଟ ହୋଇଅଛି। ଗ୍ରାମବାସୀମାନେ ଆମ୍ବୁଲାନ୍ସ କଲ୍ କରି ଡାକିଥିଲେ, ହେଲେ ଆମ୍ବୁଲାନ୍ସ ଆକ୍ସିଡେଣ୍ଟ ସ୍ଥାନରୁ 1 କିଲୋମିଟର ଦୂରରେ ରହିଥିଲା। ଗ୍ରାମବାସୀମାନେ ଆହତ ହୋଇଥିବା ବ୍ୟକ୍ତିକୁ ଉଠାଇ ଆଣିଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଏହି ଗ୍ରାମର ସରପଞ୍ଚ ଏବଂ ଗ୍ରାମବାସୀମାନଙ୍କ ଦୃଷ୍ଟିଗୋଚର ହେଉନାହିଁ ଏହି ନଦୀବନ୍ଧ ଏବଂ ପଞ୍ଚାୟତ ଗଡ଼ା। ପଞ୍ଚାୟତ ଗଡ଼ା ନାମରେ ନାମିତ ହୋଇଥିବା ପଞ୍ଚାୟତ ଗଡ଼ା ଅବସ୍ଥା ଏତେ ଶୋଚନୀୟ, ସ୍କୁଲ ଯାଉଥିବା ପିଲାମାନେ ବାରମ୍ବାର ପଡ଼ୁଛନ୍ତି, ରାତିରେ ଆସୁଥିବା ବାଇକ୍ ଚାଳକ ସାହି ଗାଡ଼ି ଚାଳକ ବାରମ୍ବାର ପଡ଼ୁଛନ୍ତି। ଗ୍ରାମବାସୀଙ୍କ ମତାନୁସାରେ ରାସ୍ତା ଖରାପ ହୋଇଥିବାରୁ ଆକ୍ସିଡେଣ୍ଟ ବାରମ୍ବାର ହେଉଅଛି। ତେଣୁ ସରପଞ୍ଚ ଗ୍ରାମର ଅବସ୍ଥାକୁ ସରକାରଙ୍କ ପର୍ଯ୍ୟନ୍ତ ଚକ୍ଷୁଦୃଷ୍ଟି କରିଲେ ଗ୍ରାମର ଉନ୍ନତି ହୋଇପାରିବ। ସରକାର ଯୋଜନା ଉପରେ ଯୋଜନା କରିଲେ କ'ଣ ହେବ? ପ୍ରତ୍ୟେକ ଗ୍ରାମକୁ ସୁବିଧା ସହ ଆମ୍ବୁଲାନ୍ସ ଆସିପାରିଲେ